ଯେତେବେଳେ ଆସିଲି ଆମେ ତ ହଁ କୁଶଳ ମରି ଇଏ କରୁଛୁ ବୋଲିକରି ବେଲେ ଯେତେବେଳେ ଆନନ୍ଦନ ନିକେ ଆସିଲି ବେଲେ ଇନ ତ ବଢ଼ିଆ ଚାଲିଥିଲା ବେଲେ ପୁଲିସ ମନକେ ପୁଲିସ ମନକର ତ ବେଶୀ ଇଏଟା ହେଇଯାଉଛେ ନା ତାଙ୍କର ବୁଆ ଘର ମାନେ କଟକିଆ ମାନେ ଅତକିନି କଟକ ନ ଆସିକରି ବେଳେ ରୁବାପ କରୁଛନ୍ ଲେକିନ ମୁଇଁ ସେର ନି ଆନି ଛାଡ଼େ ମୋର ଛୁଆ ମାନେ ଯଦି ସେର ଛୁଆ ମାନେ ପଳେଇ ଯାଇଛନ୍ ସେର ନି ଛାଡ଼ବାକେ ପୁଅ ମୁଇଁ କାଣା କଲେ କିଛି ନି କରି ତ କାଲି जदि आपणको आम भिडियोटी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।